କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଭେଟିଲେ କାଳ ଭୈରବ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ। ଆଳି ଥାନା ପୋଲିସର ବେଆଇନ ଗିରଫଦାରୀ ବିରୋଧରେ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଭେଟିଛନ୍ତି କଟକରୁ ଆସିଥିବା କାଳ ଭୈରବ ଟ୍ରଷ୍ଟର ସଦସ୍ୟମାନେ। ସାଙ୍ଗରେ ସୁବାଶିଷଙ୍କ ବାପାଙ୍କୁ ଆଣି କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଭେଟିଛନ୍ତି। ତିନି ଦିନ ତଳେ 5,000 ଟଙ୍କା ଦାଦାବଟି ମାଗିବା ଅଭିଯୋଗରେ ସୁବାଶିଷ ଷଡ଼ଙ୍ଗୀ ନାମକ ଜଣେ ସାମାଜିକ କର୍ମୀ ଓ ତାଙ୍କର 2 ଜଣ ସହଯୋଗୀଙ୍କୁ ଆଳି ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପୋଲିସ ଏମାନଙ୍କୁ ବେଆଇନ ଗିରଫ କରିଥିବା କାଳଭୈରବ ଟ୍ରଷ୍ଟର ସଦସ୍ୟମାନେ ଅଭିଯୋଗ କରିଛନ୍ତି। ଗାଡ଼ିରେ ଗୋ ଚାଲାଣ କରାଯାଉଥିବା ଅଭିଯୋଗ କରି ସୁବାଶିଷ ଷଡ଼ଙ୍ଗୀ ଏକ ଗୋରୁ ଗାଡ଼ିକୁ ଅଟକାଇ ଥାନାକୁ ଖବର ଦେଇଥିଲେ। ପରଦିନ ସକାଳୁ ଏକ ମିଛ ଏତଲା କରାଇ ସୁବାଶିଷ ଓ ତାଙ୍କର 2 ସହଯୋଗୀଙ୍କୁ ଦାଦାବଟି ମାଗିବା ଅଭିଯୋଗରେ କୋର୍ଟ ଚାଲାଣ କରିଦେଇଛନ୍ତି। ସୁବାଶିଷ ଓ ତାଙ୍କର 2 ସହଯୋଗୀଙ୍କୁ ନିଃସର୍ତ୍ତ ଖଲାସ କରିବା ଓ ଗୋରୁ ଚାଲାଣ କରିଥିବା ଗାଡ଼ିକୁ ଜବତ କରି ଗୋଚାଳନକାରୀଙ୍କୁ ଗିରଫ କରିବା, ବେଆଇନ ଗିରଫ କରିଥିବା 2 ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏସ୍ପିଙ୍କ ନିକଟରେ ଦାବି କରିଛନ୍ତି କାଳଭୈରବ ଟ୍ରଷ୍ଟର ସଦସ୍ୟମାନେ। କେନ୍ଦ୍ରାପଡ଼ାରୁ ରାଜେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, କୁସୁମ ଟିଭି।